ଦେଖନ୍ତୁ, ଇଏ ହେଉଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶାରେ ନିର୍ବାଚନ ହାରିବା ଭୟରେ ପ୍ରଶାସନକୁ ଲଗେଇକିରି ବିଭିନ୍ନ ଜାଗାରେ ଏଭଳି ହିଂସାତ୍ମକ କାଣ୍ଡ କରୁଛି। ଆପଣ ଯାହା ଦେଖିଲେ, ଯାହା ଭିଜୁଆଲ ଆସିଲେ ଆପଣ ଜାଣିପାରିଲେ, ଏଭଳି ଯେଉଁଠୁ ଭିଜୁଆଲ ଆସୁନି ଅନେକ ଜାଗାରେ ଏଭଳିଆ କରୁଛି। ତେଣୁ ଇଏ ହେଉଛି ସରକାରୀ ପ୍ରାୟୋଜିତ ଗୁଣ୍ଡାଗର୍ଦ୍ଦି ପୁରାପୁରି। ଆଙ୍କ ପଛରେ ବିଜୁ ଜନତା ଦଳର ଏଇ ଗୁଣ୍ଡାମାନଙ୍କ ପଛରେ ପୋଲିସର ପ୍ରଚ୍ଛନ୍ନ ହାତ ରହିଛି, ପ୍ରଶାସନର ପୁରା ହାତ ରହିଛି। ଏଭଳି ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ବର୍ତ୍ତମାନ ଆଶା କରୁଛୁ ଯେ ସାମ୍ବାଦିକମାନଙ୍କୁ ଯେଉଁ ଆକ୍ରମଣ, ସେ କୌଣସି ଦଳର ବି ଲୋକ ହୁଅନ୍ତୁ, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବିଲକୁଲ ସୀମାଚିହ୍ନ ନୁହେଁ, ଗ୍ରହଣୀୟ ନୁହେଁ। ତେଣୁ ଆମେ ଦାବି କରୁଛୁ ନିର୍ବାଚନ କମିଶନଙ୍କୁ ଅବିଳମ୍ବେ ଯେଉଁମାନେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିଛନ୍ତି ତାକୁ ଅବିଳମ୍ବେ ଗିରଫ କରାଯାଉ। ଇଏ ହେଉଛି ପୁରାପୁରି ଭାବରେ ସରକାରୀ ପ୍ରାୟୋଜିତ ଗୁଣ୍ଡାଗର୍ଦ୍ଦି। ତେଣୁ ତୁରନ୍ତ ଏମାନଙ୍କୁ ଗିରଫ କରାଯାଉ। ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି ଏହା ପୁରାପୁରି ଅସାମ୍ବିଧାନିକ, ଅଗଣତାନ୍ତ୍ରିକ। ଏବଂ ପୁଣି କେଉଁଠି ହେଇଛି? ଯାଜପୁର ଜିଲ୍ଲା, ଯେଉଁ ଜିଲ୍ଲାରେ ବିଜୁ ଜନତା ଦଳର ପ୍ରମୁଖ ବ୍ୟକ୍ତିମାନେ ଅଛନ୍ତି। ତେଣୁ ଏଇଟା ବିଜୁ ଜନତା ଦଳର ପ୍ରମୁଖ ବ୍ୟକ୍ତିମାନେ ଏଭଳି କାଣ୍ଡ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଆମେ ତ କହିବୁ ଯେ ପୋଲିସ ଯଦି ପ୍ରଥମ ଦିନରୁ ଶକ୍ତିରେ ଏହି ଘଟଣାକୁ ନେଇଥାନ୍ତା, ଆଜି ଘଟଣା ଘଟିନଥାନ୍ତା। ତେଣୁ ତ ଆମେ କହୁଛୁ ଯେ ଏଇଟା ହେଉଛି ସରକାରୀ ପ୍ରାୟୋଜିତ କାର୍ଯ୍ୟକ୍ରମ, ଏଇଟା ବିଜୁ ଜନତା ଦଳଙ୍କର ମନକୁ କରିଦେଲା। ପୋଲିସ ଭୟ ନାହିଁ, ପୋଲିସ ଯଦି ଶକ୍ତି ଦେଖାଇଥାନ୍ତା ଆଜି ଏଭଳି ଘଟଣା ହେଇନଥାନ୍ତା। ତେଣୁ ଏଇଟା ବିଜୁ ଜନତା ଦଳକୃତ ଆକ୍ରମଣ।